ମାଲକାନଗିରି କେସିସି ବ୍ୟାଙ୍କ ନିର୍ବାଚନରେ ଏବେ ଆସିଛି ନୂଆ ମୋଡ଼। 8 ନମ୍ବର ଜୋନ୍ ପାଇଁ ଯେଉଁ ନିର୍ବାଚନ ନିର୍ଦ୍ଦେଶକ ନିର୍ବାଚନ ଥିଲା ସେଥିରେ ଯଦି କହିବା 8 ନମ୍ବର ଜୋନ୍ ପାଇଁ ଯେ ହଳଧର ଥିଲେ ପ୍ରାର୍ଥୀ ହୋଇଥିଲେ ତାଙ୍କୁ ନିର୍ବାଚନ ପୂର୍ବରୁ ଅପହରଣ କରାଯାଇଥିବା କଥା ଏବେ ଥାନାରେ ଆସି ପହଞ୍ଚି ଆଉ ସେ ନିଜେ ମଧ୍ୟ ଅଭିଯୋଗ କରିଛନ୍ତି। ତାଙ୍କୁ ଅପହରଣ କରାଯାଇଥିଲା, ଦୀର୍ଘ 12 ଘଣ୍ଟା ଧରି ଜଙ୍ଗଲ ମଧ୍ୟରେ କିଛି ଯୁବକ ତାଙ୍କୁ ଅପହରଣ କରି ରଖିଥିଲେ। ଆଲୋଚନା କରିବା ଆମ ସହିତ ଅଛନ୍ତି ହଳଧର ଅଛନ୍ତି, ତାଙ୍କୁ କ'ଣ କହିବା କ'ଣ ଯେଉଁ 8 ନମ୍ବର ଜୋନ୍ ପାଇଁ ଆପଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ନିର୍ଦ୍ଦେଶକ ପାଇଁ, ତ ବର୍ତ୍ତମାନ ଯେଉଁ ଆପଣଙ୍କୁ ଅପହରଣ କରାଯାଇଛି କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା? ଭାଇ ମୁଁ ତ ପ୍ରାର୍ଥୀପତ୍ର ଦାଖଲ କଲି, କିନ୍ତୁ ଯେଉଁଦିନ ଭୋଟିଂ ଥିଲା ସେଦିନ ମୁଁ ସକାଳେ 5:00 ବାହାରିଲି ମୋ କ୍ୟାଣ୍ଡିଡ଼େଟ୍ ପାଖକୁ ଯିବା ପାଇଁ, ତାଙ୍କୁ ନେଇକି ଆସିବା ପାଇଁ ବାହାରିଥିଲି। କିନ୍ତୁ ମୁଁ ସେହି ସମୟରେ ରାସ୍ତାରେ ମୋତେ ଅପୋଜିସନ୍ ଯେଉଁ ପାର୍ଟି ଥିଲେ ବା ସେମାନେ ମୋତେ ତାଙ୍କୁ ହିଁ ସନ୍ଦେହ ହେଉଛି, କାହିଁକିନା ସେମାନେ ହିଁ ମୋର ଷଡ଼ଯନ୍ତ୍ରକାରୀ ଥିବେ ବୋଲିକି ମୁଁ ଅନୁଭବ କରୁଛି। କେତେଜଣ ଯୁବକ ଆସିଥିଲେ, କେଉଁଭଳି ଆପଣଙ୍କୁ ଅପହରଣ କରି ନେଇଥିଲେ? 6 ଜଣ ଥିଲେ, 3ଟା ମଟରସାଇକେଲରେ ଆସିଥିଲେ, 6 ଜଣରୁ 2ଟା ବାଇକ୍ ମୋତେ କ୍ରସ୍ କରିକି ଗଲା, ଆଉ ପରେ ଯେଉଁ ଗାଡ଼ିଟା ଆସିଲା ସେଇ ଗାଡ଼ିରେ ଓହ୍ଲେଇକି ମୋତେ ସେମାନେ କବ୍ଜା କରିକି ନେଇଗଲେ, କାହିଁକିନା ନେଇକି ମୋତେ ବହୁତ ପିଟାପିଟି ମଧ୍ୟ କରିଛନ୍ତି। ମୋ ଯିବା ସମୟରେ ମୁଁ କେଉଁ ପଟେ ଗଲି କ'ଣ ଜାଣିପାରିଲିନି, କାହିଁକିନା ମୋ ପାଟିରେ ହାତଟା ଦେଇଦେଲେ ସେମାନେ, ଆଉ ଧରିଲେ ମୋତେ, ମାନେ ମୁଁ ସେ ସମୟରେ ମୋତେ ଜାପ୍ସା ଲାଗୁଥାଏ, ନିଦ ଆସିଲା ପରେ ବୋଧେ ଅଛେତ ହେଇଗଲି, କିଛି ଜାଣିପାରିଲେ ନାହିଁ। ଯେତେବେଳେ ମୋତେ ନେଇକି ଗଲେ ଛେତା ପେରିଲା ଯେଉଁ ସମୟରେ, ସେଇ ସମୟରେ ମୁଁ ଜାଣିଲି ଯେ ମୋତେ କେଉଁ ଜଙ୍ଗଲ ଭିତରେ ଆଣିଛନ୍ତି। ସେ ଜାଗାରେ ଯେତେବେଳେ ମୋତେ ପହଞ୍ଚେଇଲେ ମୋତେ ସବୁ ପଚାରିଲେ କାହାକୁ କେତେ ପଇସା ପତ୍ର ଦେଇଛୁ, କେଉଁ ଲେମ୍ପରେ କେତେ ଦେଇଛୁ, ତ ପଚାରେ କିଏ ଅଛନ୍ତି, ୱିଥ୍ର କରେ ଗଲା ପରେ ବି କଲୁ ନାହିଁ, ମୋତେ ବହୁତ ମାନେ ପଚାରିକି ପିଟିଛନ୍ତି ନ କହିବାରୁ, ପ୍ରବଳ ମାଡ଼ ମଧ୍ୟ ଦେଇଛନ୍ତି, ଧମକ ମଧ୍ୟ ଦେଇଛନ୍ତି ଜୀବନରୁ ମାରିଦେବା ପାଇଁ। ତାପରେ ଯେତେବେଳେ ମୋ ପାଖରେ ଥିଲା ଯାହା ବି ପଇସା ପତ୍ର ମୁଁ ନ ଦେବାରୁ ସେମାନେ ମୋତେ ତୁମର ବେକ ନେଇଯିବାର ଥିଲା, କାଟିଦେବାର ଥିଲା, ତୁମର ମୁଣ୍ଡର ଭାଳ କାଟି ଦେଉଛି ବୋଲି ଗୋଟେ ସାଇଡ଼୍ ମଧ୍ୟ କାଟିଦେଇଥିଲେ, ଆଉ ନିଶ ମଧ୍ୟ ଗୋଟେ ସାଇଡ଼୍ରୁ କାଟିଦେଇଥିଲେ, ପଛପଟେ ହାତ ମଧ୍ୟ ବାନ୍ଧିଦେଇଥିଲେ, ପଛପଟେ ନେଇକିରି ବହୁତ ଗୁହାରି ହେଇଛି ତାଙ୍କ ପାଖରେ, ଭାଇ ମୋତେ ଛାଡ଼ି ଦିଅନ୍ତୁ, ମୋତେ ଏଇସବୁ ନ କରନ୍ତୁ ବୋଲି ତାକୁ ଗୁହାରି କରିବାରେ, ତାପରେ ସବୁ ଯାଏଁ ମୁଣ୍ଡର ବାଳ ମଧ୍ୟ କାଟିଦେଲେ, ନିଶ ମଧ୍ୟ ଗୋଟେ ସାଇଡ଼୍ ଥିଲା ସେଇଟା ମଧ୍ୟ କାଟିଦେଲେ। ଆଉ ଯଦି କାହାକୁ ଯଦି ପୋଲିସ ପ୍ରଶାସନକୁ କାହାକୁ ଯଦି ଜଣେଇବୁ ବା ତୁମର ଯେଉଁ ପାର୍ଟି ଲୋକକୁ ବା ନିଜ ସମ୍ପର୍କକୁ ଯଦି ଜଣେଇବୁ ଜୀବନରୁ ତୋତେ କେତେବେଳେ ମାରିଦେବୁ ବୋଲି କହିଲେ, କାହିଁକିନା ତାଙ୍କ ପାଖରେ ଗୋଟେ ପିସ୍ତଲ ମଧ୍ୟ ଥିଲା, ଚୋରି ଥିଲା, ସେମାନେ ମୋତେ ଦେଖାଉଥିଲେ, ଧମକ ମଧ୍ୟ ଦେଉଥିଲେ, ଜୀବନରୁ କେତେବେଳେ ମଧ୍ୟ କହିବୁ କାହାକୁ ମଧ୍ୟ ତୋତେ ଡାଇରେକ୍ଟ ସୁଟ୍ କରିଦେବୁ ବୋଲି କହିଛନ୍ତି। ଯେଉଁ 6 ଜଣ ଯୁବକ କଥା ଆପଣ କହୁଛନ୍ତି, 6 ଜଣ 5ରୁ 6 ଜଣ ଆସିଥିଲେ, ସେମାନଙ୍କୁ ଆପଣ ଚିହ୍ନିଛନ୍ତି ଜାଣିଛନ୍ତି କେଉଁ ଅବସ୍ଥାରେ ସେମାନେ ଥିଲେ? ନା, ସେମାନଙ୍କୁ ତ ମୁଁ ଚିହ୍ନି ନାହିଁ, କାହିଁକିନା ସେମାନେ ମାସ୍କ ପିନ୍ଧିଥିଲେ, ଯେଉଁ କ୍ୟାପ୍ ମଧ୍ୟ ପିନ୍ଧିଥିଲେ, ମୁହଁରେ ପୁରା ଗୁଡ଼େଇଥିଲେ, ଆଉ ଗୋଟେକୁ ଦେଖିଛି, କାହିଁକିନା ସେ ପୁଡ଼ିଆ ଯେତେବେଳେ ଖାଇବା ପାଇଁ ସେ ଖୁଲିଲା ତା'ର ଡାଡ଼ି ଅଛି ଲମ୍ବା ହେଇକିରି, ସେ କଳା ଲୋକଟା ମୋଟା ହିଁ ହେଇକିରି ଅଛି, କୋରାପୁଟିଆ ଯେଉଁ ଆମର ଜୟପୁର ଷ୍ଟାଇଲରେ ଯେମିତି ଯେଉଁ ପ୍ରକାର କଥା ହେବେ ସେ ଇଏରେ କଥା ହେଉଥିଲେ ସେମାନେ। ଆଗରୁ କେବେ ଧମକ ମିଳିଥିଲା, ଯେହେତୁ ଆପଣ ବିଜେପି ପ୍ରାର୍ଥୀ 8 ନମ୍ବର ଜୋନ୍ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଆଗରୁ ଧମକ ଫମକ ମିଳିଥିଲା କି? ମୋତେ ତ ମିଳିଥିଲା, କିନ୍ତୁ ଯେତେବେଳେ ମୁଁ ୱିଥ୍ଡ୍ର କରିବା ପାଇଁ ମୋତେ ବାଧ୍ୟ କରୁଥିଲେ ସେମାନେ, ଯେଉଁମାନେ କି ଉଦୟନାଥ ମାଦ୍ରି ମୋତେ ଫୋନ୍ କରିଥିଲା, ଗୋପୀ ପାଙ୍ଗେ ଯିଏ ତାଙ୍କେ ମଧ୍ୟ ମୋତେ ଫୋନ୍ କରିଥିଲେ, ବଳି ମାଝି ଫୋନ୍ କରିଥିଲେ ଭାଇ ୱିଥ୍ଡ୍ର କରିଦିଅ ବୋଲିକି, ମୁଁ ନ କରିବାରୁ ସେମାନେ ପଇସା ପତ୍ର ମଧ୍ୟ ଦେବା ପାଇଁ କହିଥିଲେ, ଏତିକି ନେବୁ ବୋଲି 50 ହଜାର କହିଥିଲେ, 50 ହଜାରରୁ ତାପରେ 70 ହଜାର ଯାଏଁ ଗଲେ ମୁଁ କରିପାରିବିନି, ନେଇପାରିବିନି ବୋଲି କହିଛି ତାଙ୍କୁ। ଯେଉଁ 3 ଜଣ ନାଁ କହିଲେ, ଯେଉଁ ଉଦୟନାଥ ପାଦ୍ରୀ ତା ସହିତ ଯେଉଁ 3 ଜଣ ନାଁ କହିଲେ, ବଳି ମାଝି ଏସବୁ ନାଁ କହିଲେ, ସେମାନେ ସବୁ କେଉଁ ଦଳ? ଯେହେତୁ ଆପଣ ବିଜେପି ଦଳରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ତ ସେମାନେ ସବୁ କେଉଁ ଦଳରେ ଆଉ କେଉଁ ପ୍ରକାର ସବୁ ଧମକ ମିଳିଥିଲା? ତ ଯଦି ଆପଣ ସେଇ ସମୟରେ ପଇସା ଦେବା ପାଇଁ ନେବା ପାଇଁ ରାଜି ନହୋଇଥିଲେ, ସେତେବେଳେ ସେମାନେ ଆପଣଙ୍କୁ ଧମକ ଦେଇଥିଲେ କ'ଣ? ଆଉ ସେମାନେ କେଉଁ ପାର୍ଟିର ଥିଲେ ପର୍ଟିକୁଲାର? ସେମାନେ ତ ବିଜେଡ଼ି ଦଳର, କାହିଁକିନା ମୋତେ ସେମାନେ ମଧ୍ୟ କହିଛନ୍ତି, କାହିଁକିନା ଉଦୟନାଥ ମାଦ୍ରି ମୋତେ ଫୋନ୍ ମାଧ୍ୟମରେ ମଧ୍ୟ କହିଛନ୍ତି, କାହିଁକିନା ମୋତେ ସେମାନେ କହିଛନ୍ତି ଯଦି ତୁ ଏତେ ବଡ଼ ଦଳ ସହିତ ବିଜେଡ଼ି ଦଳ ସହିତ ଲାଗିପାରିବୁ କି ବୋଲି ମୋତେ ସେଇ କଥା ମଧ୍ୟ କହିଛନ୍ତି, କାହିଁକିନା ମୋତେ ସେଇମାନଙ୍କୁ ହିଁ ସନ୍ଦେହ ଲାଗୁଛି। ଯେଉଁ ଅପହରଣ କରି ନେଇଥିଲେ ଆପଣ ସେ ଜାଗାରୁ ମୁକୁଳିଲେ କେମିତି? ସେମାନେ ଛାଡ଼ିଲେ ନା ନିଜେ ମୁକୁଳିଲେ, କେଉଁ ଅବସ୍ଥାରେ ମୁକୁଳିଲେ, ଆଉ କେଉଁ ସ୍ଥାନକୁ ନେଇଥିଲେ ଆପଣ ବର୍ତ୍ତମାନ ଜାଣିପାରିବେ ସେ ଜାଗାରୁ? ସେ ଜାଗାଟା ତ ପ୍ରଥମେ ଯେଉଁ ଜାଗା ନେଇଥିଲେ ସେଇଟା ତ ମୋତେ କାଲି ସେ ଗଛ ଯାଇଁ ହିଁ ବଡ଼ ବଡ଼ ଚାଳ ଗଛ ଯାଇଁ ଥିଲା,
ସେ ଜାଗାରେ ମୋତେ ନେଇ ରଖିଥିଲେ। ତାପରେ ଯେତେବେଳେ ମୋତେ ପୁରା ମୁଣ୍ଡଟା ଯେଉଁ ବାଳ କାଟିଦେଲେ, ତାପରେ ଆଉ ପାଣି ପିଇବା ପାଇଁ ଦେଲେ, ସେ ସମୟରେ ଆଉ ଜାଣିପାରିଲେ ନାହିଁ, ଆଉ ଅନ୍ୟ ଜାଗାକୁ ସେମାନେ ନେଇଛନ୍ତି। କାହିଁକିନା ଯେତେବେଳେ ମୋର ଚେତାଟା ଫେରିଲା, ସେ ଜାଗାରେ ଦେଖିଲି ପୁରା ସାନ ସାନ ଗଛ ଯାଇଥିଲା। ସେଇ ସମୟରେ ମୋତେ ଆଣିକି ଛାଡ଼ିଥିଲେ, ଚାଲାନଗୁଡ଼ା ପାଖରେ ଆଣି ଛାଡ଼ିଥିଲେ। ସେଇଠି ତାପରେ କେମିତି ଆସିଲେ? ତାପରେ ମୋର ବାଇକ୍ ଥିଲା, ରୋଡ଼ରେ ଥିଲେ, ସେମାନେ ସବୁ ମୋର ମୋବାଇଲ ବାଇକ୍ ସବୁ ନେଇଯାଇଥିଲେ ସେମାନେ। ତାପରେ ମୋତେ ସେମାନେ ପରେ ଯାଅ ବୋଲି କହିଲେ ମୋତେ। ତାପରେ ସେଇଠୁ ଆସିଲେ କୋପଡ଼କୁ, କୁଆଡ଼େ ଗଲେ, କାହାକୁ ଯୋଗାଯୋଗ କଲେ ପ୍ରଥମେ? ତାପରେ ମୁଁ ଗଲି ମୋର ଯେଉଁମାନେ ଅଛନ୍ତି ଡାଇରେକ୍ଟର ମାଥିଲି, ଲେମ୍ସର ଡାଇରେକ୍ଟର ଯେଉଁମାନେ ଅଛନ୍ତି, ଭୟଭୀତ ହେଇକି ମୁଁ ସେମାନଙ୍କ ପାଖକୁ ଗଲି। ମୁଁ କ'ଣ କରିବି କ'ଣ ନାହିଁ ତାଙ୍କର ମାନେ ନେଲି, ତାଙ୍କର ସବୁ ପରାମର୍ଶ ନେଲି, ନେଇକି ଆଉ ଗୋଟେ ଦିନ ବସିଲୁ। ବସିଲା ପରେ ଯାଇକି ମୁଁ ଆସିକି ଏଫଆଇଆର୍ଟା ଦେଇଛି ଥାନାରେ। ବର୍ତ୍ତମାନ ଥାନାକୁ ଆସିଲେ ଆଇଆଇସି କ'ଣ କହୁଛନ୍ତି? ତଦନ୍ତ କାହାକୁ ନେଇକରି ଆଇଆଇସି କ'ଣ କହିଲେ? ବର୍ତ୍ତମାନ ମେଡ଼ିକାଲ ଟେଷ୍ଟ ହେଲାଣି ନାହିଁ, ଯେଉଁ ଯେଉଁ ଜାଗାରେ ଆପଣ ମାଡ଼ ହୋଇଥିଲା? ମୁଁ ତ ଗୋଟେ ଦିନ ସୋମବାର ଦିନ ଜ୍ୱର ପାଇଁ ମଧ୍ୟ ପୁରା ପୀଡ଼ିତ ଥିଲି, ବହୁତ ଜ୍ୱର ମଧ୍ୟ ହେଇଥିଲା ଯେଉଁ ପ୍ରକାର ସେମାନେ ମାରିଥିଲେ। ମୁଁ ଆଇଆଇସି ସାର୍ଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛି, କାହିଁକିନା ସାର୍ ମୋତେ ସେମାନେ ଜୀବନରୁ ମାରିଦେବେ ବୋଲି ଧମକ ମଧ୍ୟ ଦେଇଛନ୍ତି। ଏ କଥା କାହାକୁ, ଅନ୍ୟ କାହାକୁ ଯଦି କହିବି, ମୋତେ ପୁରା ଧମକ ଦେଇଛନ୍ତି। ଆଉ ମୁଁ ଆଇନର ଆଶ୍ରୟ ସେ ଆପଣଙ୍କ ପାଖରେ ଆସୁଛି ଆଶ୍ରୟ ନେବା ପାଇଁ ବୋଲି କହିଛି, ମୋତେ ନ୍ୟାୟ ଦେବୁ ବୋଲି କହିଛନ୍ତି। ବର୍ତ୍ତମାନ ନିର୍ବାଚନ ସରିଲା, ଆପଣ ନିର୍ବାଚନରେ ଅଂଶଗ୍ରହଣ କରିପାରିଲେନି, ଏବେ କ'ଣ ଚାହୁଁଛନ୍ତି? ଯେହେତୁ ଆପଣ 8 ନମ୍ବର ଜୋନ୍ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ନିର୍ବାଚନରେ ଅଂଶଗ୍ରହଣ କରିପାରିଲେନି, ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ? ଆପଣ ଦାବି କ'ଣ ରହିବ? ମୁଁ ଯଦି ଏବେ ମୁଁ ଚାହୁଁଛି ଆଉ ଥରେ ପୁନର୍ବାର ଇଲେକ୍ସନ୍ ହଉ ବୋଲିକି, କାହିଁକିନା ମୋର ନିଜର ଭୋଟ୍ ମଧ୍ୟ ଦେବା ପାଇଁ ସେମାନେ ଦେଲେ ନା ଆଜ୍ଞା, ବହୁତ ଦୁର୍ଭାଗ୍ୟର କଥା, ଲଜ୍ଜାଜନକର କଥା। ମୋତେ ନିଜ ଭୋଟ୍ ମଧ୍ୟ ଏତେ ମୂଲ୍ୟବାନ ଭୋଟ୍ ମଧ୍ୟ ଦେବା ପାଇଁ ମୋତେ ଦେଲେ ନାହିଁ। କିନ୍ତୁ ପୁନର୍ବାର ଆହୁରି ଥରେ ଇଲେକ୍ସନ୍ ହଉ ବୋଲି ମୁଁ ଆପଣଙ୍କର ଗଣମାଧ୍ୟମ ଦ୍ୱାରା ଅନୁରୋଧ କରୁଛି। ନିଶ୍ଚିତ ରୂପେ KCC ନିର୍ବାଚନରୁ ଅପହରଣ ପରେ ହତ୍ୟା ଧମକ, ଏବେ ମାଲକାନଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯିଏ 8 ନମ୍ବର ଜୋନ୍ର ପ୍ରାର୍ଥୀ ଥିଲେ, ଦ୍ୱାରସ୍ଥ ହୋଇଛନ୍ତି। ତା ସହିତ ସେ ଦାବି ମଧ୍ୟ ରଖୁଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ସହିତ, ଯେଉଁ ନିର୍ବାଚନ ଯେଉଁ 8 ନମ୍ବର ଜୋନ୍ ପାଇଁ KCC ଯେଉଁ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ସେ ନିର୍ବାଚନ ପୁଣି ଥର ହଉ, କାହିଁକିନା ସେ ନିର୍ବାଚନ ଅଂଶଗ୍ରହଣ କରିପାରୁନାହାନ୍ତି କି ସେମାନେ ସିଏ ଭୋଟ୍ ମଧ୍ୟ ଦେଇପାରୁନାହାନ୍ତି। ଆଶା କରିବା ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯେଉଁ 8 ନମ୍ବର ଜୋନ୍ ପ୍ରାର୍ଥୀ ଅଛନ୍ତି ତାଙ୍କ ସୁରକ୍ଷା ଦେବା ସହିତ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଖୋଜି ବାହାର କରିବ। ମାଲକାନଗିରିରୁ ଭିଡ଼ିଓ ଜେନେରେଟର ରାହୁଲ ଗୋଲେଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।